Hey, ତୁ ଆମ ଆଗେ ବଗର ବଗର ହଉଛୁ. Do you know how to make ଆମ୍ବ ଖଟା? What is ଆମ୍ବ ଖଟା? ପ୍ରଥମେ ଭାରତ ଗ୍ୟାସ ଚୁଲା ସାଇଡରେ ଲଗେଇ ତାପରେ ଲାଇଟରରେ ନିଆଁଟିକୁ ଲଗେଇ ଦିଅ. କରେଇଟିକୁ ବସେଇ ଦିଅ. ଆମ୍ବଟିକୁ କାଟି ଦିଅ. ତା ଉପରେ ମସଲା ପକେଇ ପିଠାପାତିଆରେ ଘାଣ୍ଟି ଦିଅ. 5 ମିନିଟ୍ ପରେ ତାକୁ ପ୍ଲେଟକୁ ଓହ୍ଲାଇ ଦିଅ. ଆଉ ତାପରେ ହାଇରେ ନାଣ୍ଡୁ ହାଇରେ ଗାଣ୍ଡୁ ହେଇଗଲା ଆମ୍ବ ଖଟା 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 ଆମ୍ବ ଖଟା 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 ଖଟା